ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ପୋର୍ଟ ଅଫ୍ ସ୍ପେନ୍ରେ ଏହି ମ୍ୟାଚ୍ ଆଜିଠୁ ଆରମ୍ଭ ହେଉଛି। ଏହା ପୂର୍ବରୁ ଭାରତୀୟ ଟିମ୍ ଦୁଇ ଟେଷ୍ଟ ସିରିଜ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ 1-0 ହରାଇଛି। ଶେଷରେ ଇଣ୍ଡିଆ ଟିମ୍ ସିରିଜ୍ ମଧ୍ୟ ହାତେଇଥିଲା। ଏହା ବ୍ୟତୀତ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ରେ ମଧ୍ୟ ଇଣ୍ଡିଆ ଟିମ୍ ବିଜୟ ହାସଲ କରିଛି। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। ସେମିତି ୱେଷ୍ଟଇଣ୍ଡିଜ୍ ଟିମ୍ର କ୍ୟାପ୍ଟେନ୍ 30 ବର୍ଷୀୟ ରୋବମେନ୍ ପାୱେଲ୍ଙ୍କ ହାତରେ ରହିଛି। ତେବେ ମ୍ୟାଚ୍ କଥା ତ ଜାଣିଲେ, ଆମେ ଆଜି ଜଣେ ଖେଳାଳିଙ୍କ ସଂଘର୍ଷ ଜୀବନ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଆମେ କହୁଛୁ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ ରୋବମେନ୍ ପାୱେଲ୍ଙ୍କ କଥା, କାରଣ ପାୱେଲ୍ଙ୍କ ଜୀବନ ସଂଘର୍ଷମୟ ଥିଲା। ସେ ବହୁତ ଗରିବ ଥିଲେ। ଗରିବୀ ଜୀବନରୁ କ୍ୟାପ୍ଟେନ୍ ହେବାର ଯାତ୍ରା ଥିଲା ତାଙ୍କର ଅତ୍ୟନ୍ତ କଷ୍ଟସାଧ୍ୟ। ଜମୈକାରେ ଜନ୍ମ ନେଇଥିବା ଏହି ଷ୍ଟାର୍ ପ୍ଲେୟାର ଏବେ ସିନା ବିଳାସପୂର୍ଣ୍ଣ ଲାଇଫ୍ ବିତାଉଛନ୍ତି, କିନ୍ତୁ ତାଙ୍କ ଛୋଟବେଳ ବଡ଼ କଷ୍ଟରେ କଟିଥିଲା। ତାଙ୍କ କାହାଣୀ ଯିଏ ଶୁଣିବ ସେ ବି କହିବ ସତରେ କେଡ଼େ କଷ୍ଟମୟ ଶୈଶବ ଥିଲା। ତେବେ ରୋବମନ୍ ଏବଂ ତାଙ୍କ ଭଉଣୀଙ୍କୁ ଛୋଟବେଳୁ ତାଙ୍କ ମା ହିଁ ପାଳିଛନ୍ତି। ଯେତେବେଳେ ରୋବମନ୍ ତାଙ୍କ ମାଆଙ୍କ ପେଟରେ ଥିଲେ, ତାଙ୍କ ବାପା ତାଙ୍କ ମାଆର ଗର୍ଭ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ମା ପେଟରେ ଥିବା ପିଲାକୁ ନଷ୍ଟ ହେବାକୁ ଦେଇନଥିଲେ, ଆଉ ଘର ଛାଡ଼ି ପଳେଇ ଆସିଥିଲେ। ବହୁତ କଷ୍ଟ କରି ପିଲାକୁ ବଞ୍ଚାଇଥିଲେ। ତାଙ୍କ ମା ହିଁ ତାଙ୍କୁ ପାଳିପୋଷି ବଡ଼ କରିଛନ୍ତି। ଆଜି ସେହି ପୁଅ ୱେଷ୍ଟଇଣ୍ଡିଜ୍ ଦେଶର ନାଁ ରଖିଛି। ରୋବମନ୍ ଏବଂ ତାଙ୍କ ଭଉଣୀଙ୍କୁ ବଢ଼ାଇବା ପାଇଁ ତାଙ୍କ ମା ପରଘରେ ବାସନ ମାଜିବା ସହ କପଡ଼ା ମଧ୍ୟ ସଫା କରୁଥିଲେ। ରୋବମନ୍ଙ୍କ ଜନ୍ମ ୱେଷ୍ଟଇଣ୍ଡିଜ୍ର ଜମାଇକାରେ ବୋନିଷ୍ଟେର ଡିଷ୍ଟ୍ରିକ୍ଟ ଅଫ୍ ୱାର୍ଲ୍ଡ ହାର୍ବର୍ରେ ହୋଇଥିଲା। ଜଣେ ସିଙ୍ଗିଲ୍ ମଦର ହୋଇ ପିଲାଙ୍କୁ ପାଳିପୋଷି ବଡ଼ କରିବା ନିହାତି ବଡ଼ ଗର୍ବର କଥା। ସେପଟେ 2019 ରୋବମନ୍ ତାଙ୍କ ମାଆଙ୍କୁ ଏକ କାର୍ ଗିଫ୍ଟ କରିଥିଲେ। ସେହିଦିନ ତାଙ୍କ ମାଆଙ୍କ ପାଇଁ ଥିଲା ସବୁଠୁ ସ୍ପେଶିଆଲ। ତେବେ ଆପଣ କ'ଣ ଜାଣିଥିଲେ ଏହି ପ୍ଲେୟାରଙ୍କ କାହାଣୀ? ଦର୍ଶକ ବନ୍ଧୁ, ହଁ, କଷ୍ଟ ହିଁ ମଣିଷକୁ ନିଶ୍ଚିତ ସଫଳ କରିଥାଏ। ଆମେ ସିନା ଖେଳାଳିଙ୍କୁ ଦେଖୁଛେ, କିନ୍ତୁ ସେମାନେ ମଧ୍ୟ ଜୀବନର କଠିନ ପଥ ଦେଇ ଆଜି ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।